ଗତକାଲି ଯେତେବେଳେ କାଶୀପୁରରେ ଖବର ପ୍ରସାରିତ ହୋଇଥିଲା, ଏହାପରେ କାଶୀପୁରରେ ଏକ ଖୁସିର ମହଲ ଖେଳିଯାଇଛି। ଯେହେତୁ କାଶୀପୁର ଅଞ୍ଚଳର ପିଲା ପୁରପଲ୍ଲୀରୁ ଯାଇ ସେ ଯେତେବେଳେ ଇଣ୍ଡିଆ ଟିମ୍ରେ ସାମିଲ ହେଇଛନ୍ତି, ତାଙ୍କ ପାଇଁ ସବୁଠି ଏବେ ପ୍ରଶଂସାର ଛୁଅ ଛୁଟିଛି। ଏ ନେଇ ସେ ମଧ୍ୟ ବର୍ତ୍ତମାନ ଗ୍ରାମକୁ ଆସିନାହାନ୍ତି, ଦୁଇ ଦିନ ପରେ ସେ ଯୋଉ ଆମକୁ ସୂଚନା ଦଉଥିଲେ ସେ ଗ୍ରାମରେ ପହଞ୍ଚିବେ। ଏହାପରେ ଗ୍ରାମବାସୀ ମାନେ ତାଙ୍କୁ ବିପୁଳ ପରିମାଣରେ ସ୍ୱାଗତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହା ତାଙ୍କ ସହ ଆଲୋଚନା କରିଥିଲୁ। ସେ ମଧ୍ୟ ବର୍ତ୍ତମାନ ବ୍ୟସ୍ତତା ମଧ୍ୟରେ ଅଛନ୍ତି, ଦୁଇ ଦିନ ପରେ କାଶୀପୁରରେ ପହଞ୍ଚିବେ ବୋଲି ସେ ଆମକୁ ସୂଚନା ଦେଇଛନ୍ତି। ନିହାତି କିଛି ପରିବାର ଲୋକଙ୍କ ସହିତ ବା ତାଙ୍କ ସାଙ୍ଗସାଥୀ କାହାଙ୍କର ପ୍ରତିକ୍ରିୟା ମିଳିପାରୁଛି ବର୍ତ୍ତମାନ ସୁଦ୍ଧା? ବର୍ତ୍ତମାନ ସୁଦ୍ଧା ତ ଆମେ ଗାଁରେ ପହଞ୍ଚିଥିଲୁ, କିନ୍ତୁ ପରିବାର ଲୋକ କୌଣସି କାର୍ଯ୍ୟରେ ବାହାରକୁ ଯାଇଛନ୍ତି। ତାଙ୍କ ସାଙ୍ଗସାଥୀଙ୍କ ପ୍ରତିକ୍ରିୟା ଆମେ ନିହାତି ଭାବରେ ନେବୁ ଏବଂ ଦର୍ଶକଙ୍କ ପାଖରେ ପହଞ୍ଚାଇବାକୁ ଆମେ ଚେଷ୍ଟା କରୁଛୁ।